ସମାଜରେ ନିଜର ବୋଲି କେହି ନାହିଁ। ପରିଣତ ବୟସରେ ବୋଝ ପାଲଟିଲେ ପରିବାର ପାଇଁ, ଅଲୋଡ଼ା ହୋଇ ଶେଷରେ ଆସିଲେ ବୃଦ୍ଧାଶ୍ରମକୁ। କିନ୍ତୁ ଅନ୍ଧାର ଭିତରେ ବି ଏମାନେ ପାଳନ କରୁଛନ୍ତି ଦୀପାବଳି। ନିଜ ଲୋକ ନାହାନ୍ତି ସତ, କିନ୍ତୁ ପରଲୋକଙ୍କ ସହ ଆତ୍ମୀୟତାର ଡୋର ବାନ୍ଧି ହୋଇଯାଇଛି। ଭୁବନେଶ୍ୱରର ଶ୍ରୀକୃଷ୍ଣ ଆନନ୍ଦ ବୃଦ୍ଧାଶ୍ରମର ଏ ହେଉଛି ଦୃଶ୍ୟ। ବିଭିନ୍ନ ସଂଗଠନ, ଛାତ୍ରଗୋଷ୍ଠୀ ବୟସର ଅପରାହ୍ନରେ ପହଞ୍ଚିଥିବା ମଣିଷଙ୍କ ସହ କାଟିଛନ୍ତି ନିଆରା ଦୀପାବଳି, ଆଉ ଫୁଟିଛି ହସ। ବହୁତ ଖୁସି ଲାଗୁଛି, ରିଏଲି ବହୁତ ଖୁସି ଲାଗୁଛି। ମୁଁ ବି କହିଛି ଆର ପିଲାମାନେ ଯେଉଁ ଆସିଥିଲେ, ମୁଁ ବହୁତ ଖୁସି ହେଉଛି ତୁମମାନଙ୍କୁ ଦେଖିକରି। କାହିଁକି ଆଜି ମୁଁ ଯଦି ମୋର ନାତି ନାତୁଙ୍କ ସହିତ ଥାଆନ୍ତି, ମୋ ପୁଅ ବୋହୂଙ୍କ ସହିତ ଥାଆନ୍ତି, ମୋତେ ବି ଭଲ ଲାଗୁଥାନ୍ତା। ତାଙ୍କ ଜାଗାଟା ତୁମେ ନେଇଯାଇଛ ଆଜି, ତେଣୁ ମୋତେ ସେ ଖୁସିଟା ବହୁତ ଲାଗୁଛି। ଆମରି ମା ବାପାଙ୍କ ଭଳିଆ ଯେଉଁମାନେ ଅଛନ୍ତି, ଆମ ମା ବାପା, ଜେଜେବାପା, ଜେଜେମା, ସେଇମାନଙ୍କ ଭଳି କିଛି ଲୋକମାନଙ୍କ ସହିତ ଦୀପାବଳି ମନେଇବାକୁ, ସେମାନେ ଏଇଠି ଏକଲା ରହିକି ତାଙ୍କୁ ଭଲ ଲାଗୁନଥିବ, ତ ସେଇଥିପାଇଁ ଆମେ ଭାବିଲୁ କି ଆମେ ଯଦି ଆସିକି ତାଙ୍କ ସହିତ କଥାବାର୍ତ୍ତା ହେବୁ, ତାଙ୍କୁ ଭଲ ଲାଗିପାରେ। ଆଉ ଏପଟେ ଅନାଥ ଶିଶୁଙ୍କ ସହ ଦୀପାବଳି ପାଳନ, ଦୁନିଆରେ ବାପା ମା ବୋଲି କେହି ନାହାନ୍ତି। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସହିନଗର ଦୁର୍ଗାପୂଜା କମିଟି ପକ୍ଷରୁ ବନବାସୀ କଲ୍ୟାଣ ଆଶ୍ରମର ଅନ୍ତେବାସୀଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଏହାସହ ଉପହାର ସ୍ୱରୂପ ବାଣ ଦିଆଯାଇଛି କମିଟି ପକ୍ଷରୁ। କାଳୀପୂଜା ଆମର ଯେଉଁ ଦିୱାଲି, ଏଇଟା ହେଲା ଖୁସିର ପର୍ବ ଗୋଟେ। ଆଧିରେ ସମସ୍ତେ ଆସି ଏନ୍ଜୟ କରନ୍ତି, ପୂଜା ଇଏ କରନ୍ତି, କିନ୍ତୁ ଆମର ଯେଉଁ ଅର୍ଫାନ୍ ପିଲା ସେମାନେ ଏନ୍ଜୟ କରିପାରନ୍ତିନି। ଗୋଟେ ଝିଝିରି ଯେଉଁ ବାଣ, ସେଇ ବାଣ ତାଙ୍କୁ ଯେଉଁ ଗିରିଯାଉ, ସେମାନେ ଯେମିତି ଏ ପର୍ବକୁ ଏନ୍ଜୟ କରିପାରିବେ ସେଥିପାଇଁ ଆମର ଏ ପ୍ରୋଗ୍ରାମ୍ କରାଯାଏ। ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ଯେଉଁ ପଇସା ଦେଇକି ଆମେ ବାଣ କିଣିବା କଥା, ତାହା ଆମେ ଯେମିତିକି କମିଟି ଭାଇମାନଙ୍କ ଦ୍ୱାରା ଆମେ ଉପହାର ରୂପେ ପାଇକି ଆମେ ମଜାମସ୍ତିରେ ଆଜି ବାଣ ଫୁଟେଇ ବୋଲି ଆମେ ଆଶା କରୁଛୁ।